ବର୍ତ୍ତମାନ କୁହ ମୋ ମଥାରେ ଟୋପାଏ ସିନ୍ଦୁର ପିନ୍ଧି ଦେଇପାରିବ? ତମେ ଭୁଲ ଠିକଣାରେ ପହଞ୍ଚି ଯାଇପାରିବି ମତେ ମାଗିଲେ ମୁଁ ହୁଏତ ଜୀବନ ଦେଇପାରିବି ହେଲେ କେବେ ବି ତମକୁ ସିନ୍ଦୁର ଦେଇପାରିବିନି ଦେଇପାରିବିନି କେବେ ସିନ୍ଦୁର ମୋର କିନ୍ତୁ ସିନ୍ଦୁର ଦରକାର। ମୋ ଜୀବନଟା ନଷ୍ଟ ହେଇଗଲା ପରେ ତମ କଥା ମୋର ମନେ ପଡ଼ିଲା। ଛୁଆଟାକୁ ଦେଖିଲି ଖାଲି ତମେ ଦେଖା ବସିକି ଧରିଲି। ସନ୍ୟାସୀ ମୋତେ ଏମିତି କଥା କାହିଁକି କହିଲେ? ଓ ସେଥିପାଇଁ ମୁଁ ତମ ପାଖକୁ ଚାଲି ଆସିଛି। ଏ ସନ୍ୟାସୀ ଦେବି ଏ ସନ୍ନ୍ୟାସୀର ସଂସାର ଲୋକ ଆଉ ନାହିଁ ମୁଁ ଜାଣିଛି ମୋ କଥାକୁ ତମେ ଖରାପ ଲାଗୁଛି ହେଲେ ମୁଁ କାହିଁକି କହୁଛି କ'ଣ ପାଇଁ କହୁଛି ସେ ସବୁ କଥା ମୁଁ ପରେ କହିବି। ଯିଏ ଦେହ ଦାନ କରୁଥିଲା ଆଜି ସିଏ ସିନ୍ଦୁର ମାଗୁଛି। କାଲି ମୋ ଟଙ୍କାର ଲୋଭ ସେଥିପାଇଁ ହଜାର ପୁରୁଷଙ୍କୁ ମୋ ଦେହଟାକୁ ମୁଁ ସମର୍ପଣ କରୁଛି। ହେଲେ ଅଛି ଟଙ୍କାର ଲୋଭ ନାହିଁ। ଯୋଉ ପରିବାର ପାଇଁ ମୁଁ ନିଜ ଜୀବନଟାକୁ ନଷ୍ଟ କରିଦେଲି ସେ ପରିବାର ଯେତେବେଳେ ମୋର ହିଁ ରହିଲା ତାହେଲେ ମୁଁ ଗୋଟେ ବୁଝି ମୋର ମୋ ମଥାରେ ସିନ୍ଦୁର ରଖିଗଲେ ମୋ ଜୀବନକୁ ମୁଁ ମୂଳରୁ ଆରମ୍ଭ କରିବି। ମୋ ମଥାରେ ଟିକେ ସିନ୍ଦୁର ପିନ୍ଧେଇ ଦିଅ। હવે ଯେତେ କହିଲେ ବି ମୁଁ ତମ କଥା ରଖିପାରିବିନି ଦେବି ମୋ ସନ୍ନ୍ୟାସୀ ଧର୍ମରୁ ମୁଁ କେବେ ବି ବାହାରକୁ ଯାଇପାରିବିନି। ଓଲା କରନି ସନ୍ନ୍ୟାସୀ ମୁଁ ତମ ହାତ ଯୋଡୁଛି ମୁଁ ତମ ଗୋଡ଼ ତଳେ ପଡୁଛି। ପାରିବିନି ଦେବି ପାରିବିନି। ଏତେ କହିବା ପରେ ତମେ ଯଦି ପାରିବନି ଠିକ ଅଛି ତମେ ତମ ଧର୍ମକୁ ନେଇକି ରୁହ। ମୁଁ ମୋ ଜେଲରେ ରହୁଛି ଆଜି ନହେଲେ କାଲି ବି ମଥାରେ ସିନ୍ଦୁର ପିନ୍ଧିବି ଆଉ ସେ ସିନ୍ଦୁର ତମେ ମତେ ପିନ୍ଧେଇବ।